ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ପ୍ରଧାନ ଆଚାର୍ଯ୍ୟ, ନିମନ୍ତ୍ରିତ ଅତିଥିଗଣ, ମୋର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ଆଦରର କୁନି କୁନି ଛାତ୍ରଛାତ୍ରୀ, ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁ ବୀର ମହାପୁରୁଷମାନଙ୍କର ଅଦମ୍ୟ ପ୍ରଚେଷ୍ଟା, ଆକୁଣ୍ଠିତ ତ୍ୟାଗ, ସଂଘର୍ଷ ବଳରେ ଏ ଦେଶ ଜନନୀ ନିର୍ମମ ବିଦେଶୀ ଶାସନ କବଳରୁ ମୁକ୍ତି ଲାଭ କରିଛି, ସେଇମାନଙ୍କୁ ବା ସେଇମାନଙ୍କର ଶ୍ରୀଚରଣରେ ମୁଁ ମୋର ଅନାବିଳ ଭକ୍ତି ସୁମନ ଅର୍ପଣ କରୁଛି। ପିଲାମାନେ, କହିବାର ଆବଶ୍ୟକତା ନାହିଁ ଯେ ଆଜି ହେଉଛି ଆମ ପାଇଁ ଏକ ଗର୍ବ ଓ ଗୌରବର ଦିବସ। 1947 ମସିହା ଠିକ୍ ଆଜିର ଦିନରେ ଆମର ଇଏ ପୁଣ୍ୟ ଜନ୍ମଭୂମି ଭାରତ ମୁକ୍ତି ଲାଭ କରିଥିଲା ନିର୍ମମ ନିର୍ଦ୍ଦୟ ଇଂରେଜ ଶାସନ ପଞ୍ଝାରୁ। ଏଇଠି ଗୋଟେ କଥା କହିବାକୁ ସବୁବେଳେ ମନେ ରଖିବାକୁ ହେବ ପିଲାମାନେ, ଏଇ ଯେଉଁ ସ୍ୱାଧୀନତା ଆମେ ଲାଭ କଲେ, ସେଇ ସ୍ୱାଧୀନତା ଆମକୁ ଏତେ ସହଜରେ ମିଳିନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହଜାର ହଜାର ଲୋକ ନିଜର ଆତ୍ମ ବଳିଦାନକୁ ପ୍ରତିବଦଳରେ ଆମ ଦେଶ ସ୍ୱାଧୀନ ପାଇଛି। ହଜାର ହଜାର ଲୋକଙ୍କର ଜୀବନ ବିତେଇବାକୁ ପଡ଼ିଛି ଅବରୁଦ୍ଧ କାରାଗାରର ଚାରିକାନ୍ଥ ଭିତରେ। କିଛି ସଂଗ୍ରାମୀ ତ ହସି ହସି ଫାଶୀ ଖୁଣ୍ଟରେ ବି ଚଢ଼ିଛନ୍ତି ଇଏ ଦେଶ ଜନନୀର ଉଦ୍ଧାର ନିମନ୍ତେ। ମୋର କହିବାର ଅର୍ଥ ହେଲା, ଏମିତି ବହୁ କଷ୍ଟରେ ଲାଭ କରିଥିବା ଇଏ ସ୍ୱାଧୀନତାର ମୂଲ୍ୟକୁ ଆମେ ପ୍ରତ୍ୟେକ ହୃଦୟଙ୍ଗମ କରିବା ଉଚିତ। ଆମେ ଭୁଲିଯିବା ଅନୁଚିତ ଯେ ଏ ଦେଶକୁ ଉଚିତ ସମ୍ମାନ ଦେବା ସହ ଦେଶ ମାତୃକର ବିକାଶ ନିମନ୍ତେ ଯତ୍ପରୋନାସ୍ତି ଚେଷ୍ଟା କରିବା ଆମ ସମସ୍ତଙ୍କର ପରମ କର୍ତ୍ତବ୍ୟ ଅଟେ। ଶିକ୍ଷିତ ଓ ସଚେତନ ନାଗରିକ ହିସାବରେ ନିଜ ଦେଶର ବିକାଶ ଲାଗି ପ୍ରତ୍ୟେକ ନାଗରିକ ବଦ୍ଧପରିକର ହେବା ଏକାନ୍ତି ବାଞ୍ଛନୀୟ। ଆଜିର ଏହି ପୁଣ୍ୟ ଦିବସରେ ପ୍ରତ୍ୟେକ ବ୍ୟକ୍ତି ଏ ଚେତନାର ଉଦ୍ବୁଦ୍ଧ ହେବା ଉଚିତ। ତେବେ ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସବୁବେଳେ ମନେ ରଖିବ, ଆମରି ଦେଶ ଭାରତ ସର୍ବଦା ଶାନ୍ତିପ୍ରିୟ ଦେଶ। ଯୁଗେ ଯୁଗେ ଏ ଦେଶ ତାର ଗୁଣ ସକାଶେ ବିଶ୍ୱବନ୍ଦିତ। କିନ୍ତୁ କୌଣସି ପ୍ରକାର ଅନ୍ୟାୟ ଓ ଅତ୍ୟାଚାରକୁ ଏ ଦେଶରେ ବରଦାସ୍ତ କରାଯାଇପାରିବ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ହେଲା ଆମର ସ୍ୱାଧୀନତା ସଂଗ୍ରାମ। ନିର୍ମମ ଇଂରେଜ ଶାସନ ବିରୁଦ୍ଧରେ ସମୁଚିତ ଜବାବ ଦେବାକୁ ଏ ଦେଶ କୁଣ୍ଠାବୋଧ କରେ ନାହିଁ। ନିଜ ସ୍ୱାର୍ଥ ସକାଶେ ଆମେ ଅନ୍ୟ କାହାରିକୁ ବିପଦ ମୁଖକୁ ଠେଲିବା ଉଚିତ ନୁହେଁ, କିନ୍ତୁ ଅନ୍ୟ କିଏ ତା'ର ସ୍ୱାର୍ଥ ପାଇଁ ଆମକୁ ବିପଦରେ ପକାଇବା ଲାଗି ଚେଷ୍ଟା କରିବ, ଆମେ ତା'ର ଠିକଣା ଜବାବ ଦେବା ଉଚିତ। ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସବୁବେଳେ ମନେ ରଖିବ, ପରାଧୀନତାର ବେଡ଼ିରୁ ଏ ଦେଶକୁ ମୁକୁଳିଛି ସିନା, ମାତ୍ର ଅନେକ ଭୟଙ୍କର ରାକ୍ଷସ କବଳରେ ଏ ଦେଶ ଏବେ ବି କବଳିତ ହେଉଛି। ଯେମିତି ଅନାହାର, ଅର୍ଦ୍ଧାହାର, ନିରକ୍ଷରତା, ଅସ୍ପୃଶ୍ୟତା ଆଦି ଅନେକ ଘୃଣ୍ୟ ମାନସିକତା ଓ ଦୁର୍ନୀତି ଆଦି ଅନେକ ଭୟଙ୍କର ରାକ୍ଷସ ବହୁ ଲୋକଙ୍କ ଜୀବନକୁ ଯନ୍ତ୍ରଣା ଜର୍ଜରିତ କରିଛି। ଏତେ କଷ୍ଟରେ ସ୍ୱୀକାର କରି ଆମ ଦେଶ ସ୍ୱାଧୀନ ଆଣିଛେ ଆମେ ଦେଶ ପାଇଁ, ଆଉ ଦେଶକୁ ପ୍ରଗତି ରଥକୁ ବାହି ନେବା କ'ଣ ଆମର ଦାୟିତ୍ୱ ନୁହେଁ? ଆମ ପୂର୍ବପୁରୁଷମାନେ ଏ ଦେଶ ସକାଶେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ପୂରା କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ପିଲାମାନେ, ଏ ଦେଶର ବିକାଶରେ ଯୁବଶକ୍ତିର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁମେମାନେ ଖୁବ୍ ଶୀଘ୍ର ଜୀବନରେ ଏ ସୋପାନରେ ଉପନୀତ ହେବାକୁ ଯାଉଛ। ଦେଶ ପାଇଁ କାର୍ଯ୍ୟ କରିବା କେବଳ ଆମର କର୍ତ୍ତବ୍ୟ ନୁହେଁ, ବରଂ ଏହା ମାନବିକତାର ଚରମ ନିଦର୍ଶନ ଅଟେ। ଦେଶରୁ ନିରକ୍ଷରତା, କୁସଂସ୍କାର, ଦାରିଦ୍ର୍ୟ ଓ ଦୁର୍ନୀତି ପରି ବ୍ୟାଧି ଥିବା ଯାଏ କୌଣସି ବି ଦେଶର ପ୍ରଗତି ଅସମ୍ଭବ। ଏହାର ଦୂରୀକରଣ ପାଇଁ ଚେଷ୍ଟା କରିବା ଉଚିତ ବା ଚେଷ୍ଟା କରିବା ତୁମ ସମସ୍ତଙ୍କର ପରମ କର୍ତ୍ତବ୍ୟ ଉଚିତ। କେବଳ ନିଜ ହିତ ନୁହେଁ, ଦେଶ ଓ ଦେଶର କଲ୍ୟାଣକୁ ନିଜ ଦାୟିତ୍ୱ ବୋଲି ହୃଦୟଙ୍ଗମ କରିବା ଉଚିତ। ତେବେ ପିଲାମାନେ, ସ୍ୱାଧୀନତା ଦିବସ ପାଳନ ମୁହୂର୍ତ୍ତରେ ବା ପାବନ ମୁହୂର୍ତ୍ତରେ ଆମ ସଭିଙ୍କ ଏକ ନୂତନ ଚେତନା ଉଦ୍ବୁଦ୍ଧ କରୁ। କେବଳ ନିଜର ବିକାଶ ନୁହେଁ, ଦେଶ ଓ ଜାତିର ବିକାଶ ପାଇଁ ପ୍ରଚେଷ୍ଟା ଆମ ସମସ୍ତଙ୍କ ଜୀବନର ପରମ ବ୍ରତ ହେଉ, ଏତିକି କାମନା ସହ ମୁଁ ମୋର ବକ୍ତବ୍ୟକୁ ବିରାମ ଦେବାକୁ ଚାହୁଁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।